নিয়ন্ত সাঁতারে মেহেদি প্রস্তুত হয়ে গেল। আপনি ডায়াল করিথিবা নম্বরটি বর্তমান বন্ধ আছে। দয়া করে কিছু সময় পরে চেষ্টা করুন। সত্যা, এই ফোনটাও কাই সুইচ অফ করে রেখেছি। সাঁতারে এই মেহেদি নিয়ে কে যাব? এই সে সত্যা কোঠি আছে মতে খোঁজে কি কহ। গোটে কামটে দেইথিল তা করিয়া পে হেলা কি নাই সে মতে এ যায় কি জণেলানি। জলদি খোঁজ তাকো। আজ্ঞা সাথে সঙ্গে সঙ্গে যাই খবর নেউছি। হ্যাঁ শুনো, ঝিও ঘর মেহেন্দি নেই কি যাব কহিল? আমার বিধি অনুসারে মেহেন্দি ঝিওর কু বরর ভৌণী নেই কি যাবার কথা। এমানে কোন সাথের মতে ঝিও ঘর কু পাঠাইবে? বরর ভৌণী কইলে তো সুমি, মেহেন্দি নেই ঝিও ঘর কু তাহলে সুমি যাবার কথা। বরর ভৌণী ফৌণী সেমতি কেহি বি নাহান্তি। আউ কে যাইপারিব সে কথা কুহ। ভৌণী যদি নাহান্তি তাহলে ভাউজ যাইপারিব। এ ভাউজ যাইপারিব, যাহাকু যাহাকু চাহুনি এ তারি কথা হি কৌছি। পদ্মা, গোটে কাম করিবা, আমি দুই জন যাইকি সে মেহেন্দি ঝিউরে দিয়ে আসবা। চল রুহ, তুমি এমতি কোন কৌছ? আমি সেটিকে মেহেন্দি নেই কেন যা? বিধি অনুসারে সেটিকে মেহেন্দি নেই লোপা যা কথা। পদ্মা, বহু আ বিরাজ কোন সব করলে সে কথা বোধে তুমি ভুলি গল। ମୁଁ ପୁଣି ଥରେ ଚାହୁଁନି ଆମ ପରିବାରର ମାନ ସମ୍ମାନ ସବୁ ଖିନ୍ଭି ନେଇକି ମାଟିରେ ମିଶିଯାଉ। ବାବାରେ, ମୋର ବି ସେ ଝାଟି ମାଟି ଘରକୁ ଯିବା ପାଇଁ କୌଣସି ଇଚ୍ଛା ବି ନାହିଁ। ଲୋପା, ମୁହଁ ସମ୍ଭାଳିକି କଥାବାର୍ତ୍ତା କର। ଶୁଣ, ମୁଁ କ'ଣ କହୁଥିଲି କି, ଗଲା ଥରକ ସିନା ବିରାଜ ଆଉ ଲୋପ ଭୁଲ କାମ କରିଦେଇଥିଲେ, କିନ୍ତୁ ମୋର ବିଶ୍ୱାସ ଅଛି ଏଥରକ ସେମାନେ ସତର୍କ ହୋଇକି କରିବେ ଆଉ ଦାୟିତ୍ୱର ସହିତ କାମ କରିବେ। ଦେଖ, ବିଧି ବିଧାନ ରୀତିନୀତିକୁ ଏମିତି ଅଣଦେଖା କରିବା କଥା ନୁହେଁ। ବିଧି ଅନୁସାରେ ବଡ଼ ଭାଉଜ ହିଁ ମେହେନ୍ଦି ନେଇକି ତାଙ୍କ ଘରକୁ ଯିବା କଥା। ତମେ ମୋ କଥା ମାନ, ଦେଖିବ ଏଥରକ ସେମାନେ କିଛି ବି ଭୁଲ କରିବେନି। ଠିକ ଅଛି, ଯିବା କଥା ଯଦି ଯାଆନ୍ତୁ। କିନ୍ତୁ ହଁ, ତମେ ଦୁଇ ଜଣ ଯାକ ମୋ କଥା ଭଲକି ଶୁଣି ରଖ। ଏଥର ଯଦି କିଛି ବି ଭୁଲ ହୁଏ ମୋଠୁ ଖରାପ ଆଉ କେହି ହେବେନି। ଆପଣ ଆମ ଉପରେ ଭରସା ରଖନ୍ତୁ ବାପା, ଏଥର କୌଣସି ଭୁଲ ହବନି। ଦେଖ, ୟାଙ୍କ ଚାମଚାଗିରି ପୁଣି କେମିତି ଆରମ୍ଭ ହେଇଗଲା। ବାପା, ତୁ ତୁ କହିବା ମାତ୍ରକେ ଇଏ ଲଙ୍ଗୁଡ଼ ହଲେଇବା ଆରମ୍ଭ କରିଦେ। ଠିକ ଅଛି, ଯା ଦୁଇ ଜଣ ଯାକ ମେହେନ୍ଦି ନେଇକି ବାହାରିଛ। ରାଜ ରାଜେନ୍ଦ୍ର, ତମେ ମୋ ଝିଅଠୁ ଆଉ କେତେ ଅଧିକାର ଛଡ଼େଇବ? ଝିଅ ହବାର ଅଧିକାର ତ କାହିଁ କେବେଠୁ ଛଡ଼େଇ ନେଇଥିଲ, ଶେଷରେ ଭଉଣୀ ହବାର ଅଧିକାର ବି ଛଡ଼େଇ ନେଲ।
ରାଧିକା ଆଜି ପୁରା ତ ମେହେନ୍ଦି ଆଉ ତୁ ଏଠି ମନ ମାରି ବସିଛି ଚାଲ ନା ଆମ ସହିତ ନାଚିବୁ ଚାଲ ପ୍ଲିଜ ସଞ୍ଜୁ ମତେ ଛାଡ଼ିଦେ ତମେମାନେ ନାଚ ନିଅ ତମର ଯେତିକି ଟଙ୍କା ଦରକାର ବ୍ଲାଙ୍କ ଚେକ୍ରେ ଲେଖିଦିଅ ଆଉ ଏ ବାହାଘର ପାଇଁ ମନା କରିଦିଅ ମୁଁ ମନା କରିବା ପରେ ବି ତମେ ଏ ବାହାଘର ପାଇଁ ହଁ କହିବାର କାରଣଟା କ'ଣ ସେଇଟା ମୁଁ ବହୁତ ଭଲ ଭାବରେ ବୁଝି ସାରିଲିଣି ଗୋଟେ ଧନୀ ଘରରେ ବାହା ହେଇ ତମେ ଏ ଅଭାବ ଅନଟନ ଜୀବନରୁ ମୁକ୍ତି ପାଇବାକୁ ଚାହୁଁଛ ପୁରୋହିତେ ଏପର୍ଯ୍ୟନ୍ତ ରାଧିକା ଶାଶୁଘରୁ ମେହେନ୍ଦି ଆସିଲାନି ଯେ ଆପଣ ଟିକେ ଫୋନ୍ କରି ବୁଝୁନାହାନ୍ତି ଆସୁଥିବ ଏସବୁ ବିଧିବିଧାନ କାର୍ଯ୍ୟରେ ଜମିଦାର ବାବୁ କେବେ ବି ଭୁଲ କରିବେନି ପୁଅ ଘରୁ ମେହେନ୍ଦି ଆସିବାକୁ ଆଉ ବୋଧେ କିଛି ସମୟ ଲାଗିବ ନାଚ ପିଲାମାନେ ଭଲ କି ନାଚ କଣ ହେଇଛି ରାଧିକା ତୁ ଏମିତି ଗୁମସୁମ ହେଇକି କାହିଁ ବସିଛୁ ତୋର କ ସାତ୍ୱିକ କଥା ମନେ ପଡୁଛି କି ମୁଁ ତମକୁ ମନେ ମନେ ପସନ୍ଦ କଲିଣି ଆଉ ବୋଧେ ଭଲ ପାଇ ବସିଲିଣି ଏ କଥା ଜାଣି କେବେ ଯେ ତମେ ବୋଧେ କେବେ ବି ମତେ ଭଲ ପାଇବନି ରାଧିକା ତୁ କଣ ସବୁ ବଡ ବଡ ହଉଛୁ ନାଇଁ ନାଇଁ କିଛି ନାହିଁ କାଲି ରାତିରେ ମୁଁ ଟିକେ ଭଲସେ ଶୋଇପାରିନି ତ ସେଇଥିପାଇଁ ଟିକେ ଥକା ଲାଗୁଛି ତୋ ଦେହ ପା ଠିକ ଅଛି ତ ହଁ ହଁ ଠିକ ଅଛି ତୁ ଚିନ୍ତା କରନା ଅଞ୍ଜଳି ଆ ତୁ ଡ୍ୟାନ୍ସ କରୁ ଆ ଆ ପ୍ଲିଜ ଆ ମୁଁ ବି ଏ କଥା ବୁଝୁଛି ଯେ ତମର ଏଥିରେ କୌଣସି ଭୁଲ ନାହିଁ ମୋ ବିଷୟରେ ତମର ଏମିତି ସବୁ ଭାବିବା ଏକଦମ ସ୍ୱାଭାବିକ କଥା କିନ୍ତୁ ମୁଁ ବି ତମକୁ ସ୍ପଷ୍ଟ ଭାବରେ ବୁଝେଇ ଦେଉଛି ଯେ ଧନ ସମ୍ପତ୍ତି ଆଉ ଟଙ୍କା ପଇସା ପଛରେ ଗୋଡ଼େଇବା ଝିଅ ମୁଁ ନୁହେଁ ତମକୁ ବାହାହେଲା ପରେ ମୋତେ ଯଦି କେଉଁ କୁଡ଼ିଆରେ ବି ରହିବାକୁ ପଡ଼ିବ ନା ତାହେଲେ ବି ମୁଁ ପ୍ରସ୍ତୁତ ଅଛି ମୁଁ ତମକୁ ମନେ ମନେ ପସନ୍ଦ କଲିଣି ଆଉ ବୋଧେ ଭଲ ପାଇ ବସିଲିଣି ଏକଥା ଜାଣିକି ବି ମୁଁ ତମକୁ ଭଲ ପାଇ ବସିଛି ଯେ ତମେ ବୋଧେ କେବେ ବି ହୁଏତ ମୋତେ ଭଲ ପାଇବନି ଏ ଝିଅ ବୁଝୁନି କାହିଁକି ଯେ ଏ ବାହାଘରର କିଛି ମୂଲ୍ୟ ନାହିଁ ତାକୁ ଏ କଥା ମୁଁ କେମିତି ବୁଝେଇବି କେମିତି ବୁଝେଇବି ତାକୁ ସାତ୍ୱିକ କିଏ କୋଉ କଥା ତୋର ବୁଝୁନି କଣ ହେଇଛି ସାତ୍ୱିକ କହ ମତେ କଣ ତତେ କହିବି ସୁମିଅପା ଯେ ମୁଁ କାଲି ରାତିରେ ରାଧିକା ଘରକୁ ଯାଇଥିଲି ସାତ୍ୱିକ ତୋଠୁ ଯେତିକି କଥା ଶୁଣିଲି ମୋତେ ଲାଗୁଛି ଯେ ସେଇ ଝିଅ ରାଧିକା ଭାରି ସରଳ ଆଉ ନିର୍ମାୟ ଝିଅଟିଏ ମୋତେ କାହିଁ ଲାଗୁନି ଯେ ତତେ ବାହା ହେବା ପଛରେ ତାର କିଛି ସ୍ୱାର୍ଥ କି ଲୋଭ ଅଛି ହୁଏତ ଏମିତି ହେଇପାରେ ସେ ରାଧିକା ତୋ ଜୀବନକୁ ଆସିଲା ପରେ ତୁ ତୋର ଅତୀତକୁ ଭୁଲିଯିବୁ ଆଉ ପୁଣି ଥରେ ନୂଆ ଜୀବନ ଆରମ୍ଭ କରିବୁ ତୁ ସେମିତି କ'ଣ କହୁଛୁ ସୁମିଅପା ତୁ ବି ଅନ୍ୟମାନଙ୍କ ଭଳିଆ କଥା ତ କରୁଛୁ ଦ୍ୱିତୀୟ ବିବାହ ମାନେ ହେଲା ଆଉ କା ଜୀବନକୁ ନଷ୍ଟ କରିବା ଏଇ ଗୋଟିଏ କଥା ସମସ୍ତଙ୍କୁ ବୁଝେଇ ବୁଝେ ମୁଁ ପୁରା ପାଗଳ ହେଇଗଲିଣି ଯେ ମୁଁ ଆଉଥରେ କାହିଁକି ବାହା ହେବାକୁ ଚାହୁଁନି ହେଲେ ତତେ ଯେମିତି ହେଲେ ସେଠି ବାହା ହେବାକୁ ପଡ଼ିବ
ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? କାଲି ରାତିରେ ତୁ ସେ ରାଧିକା ସାଙ୍ଗରେ ଦେଖା କରିବାକୁ ଯାଇଥିଲୁ ବୋଲି ଯଦି ତୋ ବାପା ଜାଣିବେ କ'ଣ ଯେ କରିବେ, ତୁ କେବେ ଚିନ୍ତା କରିପାରୁଛୁ? କାହିଁକି ତୋ ଜୀବନ ଆଉ ମୋ ସିନ୍ଦୁର ପଛରେ ପଡ଼ିଛୁ ମୁଁ କାହିଁ କିଛି ବୁଝିପାରୁନି। ଦେଖ, ଏ ବାହାଘର ହବ ବୋଲି ନିଷ୍ପତ୍ତି ନିଆ ହେଇସାରିଛି ମାନେ ଯେମିତି ହେଲେ ଏ ବାହାଘର ହବ। ଦେଖ ବାବା, ତୋ ନାଁର ମେହେନ୍ଦି ସେ ରାଧିକା ଘରକୁ ଯାଇସାରିଲାଣି। ଏବେ ଯେକୌଣସି ପରିସ୍ଥିତିରେ ବି ତୁ ପଛଘୁଞ୍ଚା ଜମାରୁ ଦେଇପାରିବୁନୁ। କ'ଣ କିଛି ବୁଝିଲୁ ନା ନାହିଁ? ସମ୍ବେଦନା, ତୋର ପରାମର୍ଶ ମୋ ପୁଅର ଆଦୌ ଦରକାର ନାହିଁ। ତୁ ଏଠୁ ଯାଇପାରୁ। ଶୁଣ ସମ୍ବେଦନା, ଗୋଟିଏ କଥା ମନେ ରଖିଥିବୁ, ସାତ୍ୱିକ ରାଧିକା ସାଙ୍ଗରେ ଦେଖା କରିଥିଲା ବୋଲି ଯେମିତି ଏ କଥା ଚାରିକାନ୍ଥ ବାହାରକୁ ନ ଯାଏ। ତୋ ମାଆକୁ କହିବାକୁ ବି ଦୁଃସାହସ ଜମାରୁ କରିବୁନି। ଯା। ବାହାରିଲା ବେଳକୁ ୟାଙ୍କ ପେଟ ଗୋଳମାଳ, ଖାଲି ବାରମ୍ବାର ଟଏଲେଟ୍ ଯାଉଛନ୍ତି। ମା, ମୁଁ ଏବେ କ'ଣ କରିବି କିଛି ବୁଝିପାରୁନି। ଏଥିରେ ବୁଝିବାର କ'ଣ ଅଛି? ବିଧି ଅନୁସାରେ ଝିଅ ଘରକୁ ବଡ଼ ଭାଉଜ ମେହେନ୍ଦି ନେଇକି ଯିବା କଥା। ଆଉ ବିରାଜର ଯଦି ଦେହ ଖରାପ ଅଛି, ତୁ ଏକା ମେହେନ୍ଦି ନେଇ ଚାଲିଯିବୁ। ଏକା ମାନେ ଏଥିରେ ଅସୁବିଧା କ'ଣ ଅଛି? ମେହେନ୍ଦି ଦେଇଦେବୁ ଆଉ ସାଙ୍ଗେ ସାଙ୍ଗେ ବାହାରି ଆସିବୁ। ହଁ, ଅବଶ୍ୟ ମୁଁ ଯୋଉ ଖାନଦାନର ଝିଅ, ମୋ ପାଇଁ ଏ କାମ କୋଉବେଳେ ଯିବ? ଲୋପା, ଏଠି ଖାନଦାନ କଥା ପଡ଼ିନି। ଏଠି ଝିଅ ଘରକୁ ମେହେନ୍ଦି ନେଇକି ଯିବା କଥା ପଡ଼ିଛି। ଯା, ମେହେନ୍ଦି ନେଇକି ସାଙ୍ଗେ ସାଙ୍ଗେ ବାହାରି ଯା। ବାବାରେ, ମେହେନ୍ଦି ଆସିଗଲା, ମେହେନ୍ଦି ଆସିଗଲା, ରାଧିକା ବାପାଙ୍କ ମେହେନ୍ଦି ଆସିଗଲା, ମେହେନ୍ଦି ଆସିଗଲା। ଆରେ ନାଚ ଗୀତ ସବୁ ବନ୍ଦ କର, ମେହେନ୍ଦି ଆସିଗଲା। ଘର ଭିତରକୁ ଆସ। ନାଇଁ ନାଇଁ, ମୁଁ ଏଇଠି ଠିକ୍ ଅଛି। ବାବାରେ, କି ଗରମ! ଏଠି ତ ମୋ ମେକଅପ୍ ଖରାପ ହେଇଯିବ। ମୋତେ ଦେଇ ଦିଅନ୍ତୁ।
ଥାଉ ଥାଉ ଠିକ ଅଛି। ଏଇଠି ରଖିଦେ। ମା, ମେହେନ୍ଦି ବିଧି ଏବେ ଆରମ୍ଭ କରିବା? ହଁ ହଁ, ନିଶ୍ଚୟ କରିବା। ଏ ଗୋବର ଗନ୍ଧ କୋଉଠୁ ଆସୁଛି? ଏ ଛାଟି ମାଟି ଝୁପଟପଟିରୁ ଗୋବର ଗନ୍ଧ ହବନି ତ ଆଉ କି ଗନ୍ଧ ହବ। ହଁ ମା, ଏକଦମ ଠିକ କଥା କହିଛନ୍ତି, ଭାରି ଜୋରେ ଗୋବର ଗନ୍ଧ ହଉଛି। ମା, ଆପଣ ଆଉ ଚପଲରେ ଗୋବର ମାଡ଼ି ଦେଇନାହାନ୍ତି ତ? ମୁଁ କୋଉ ଖାନଦାନର ଝିଅ ତମେ ମାନେ ଜାଣିନ ବୋଧେ। ମୋ ବାପ ଘର ଆଉ ଶ୍ୱଶୁର ଘର ମିଶେଇ ଦେଲେ 10-10 ଗାଡ଼ି। ମୁଁ ମୋ ପାଦକୁ ରାସ୍ତାରେ ଜମା ପକାଇନି, କାହିଁକି ନା ହାବେଲିରେ ବାହାରିଲେ ମୁଁ ଗାଡ଼ିରେ ଯାଏ, ଯୁଆଡ଼େ ଗଲେ ବି ମୁଁ ଗାଡ଼ିରେ ଯାଏ, ମୋ ପାଦ ଜମା ରାସ୍ତାରେ ପଡ଼େନି। ଆଚ୍ଛା ଆଚ୍ଛା, ତାହେଲେ ଗୋବର ଗନ୍ଧ କୋଉଠୁ ଅଛି? ମୁଁ ଭାବୁଛି ଏବେ ଆମେ ମେହେନ୍ଦି ବିଧି ଆରମ୍ଭ କରିଦେବାଟା ଭଲ ହବ। ମୁଁ କାହାକୁ କହୁଛି, ସେ ମେଞ୍ଚେ ଧୂପକାଠି ଆଣି ଏଠି ଲଗେଇଦେବ। ବରଂ ସେମିତି କରନ୍ତୁ, ଦିଅ ଆସନ୍ତୁ। ଏଥିରେ ତ ଗୋବର ଅଛି, ଏ ଆଗରୁ ଯେଉଁ ଆଣିଥିଲେ ପଥର ଗୋଡ଼ି ସଡ଼ା ଫଳ ଆଣିଥିଲେ, ଏବେ ପୁଣି ଗୋବର। ତମେ ଦୁଇ ଜଣ ଯାକ ମୋ କଥା ଭଲକି ଶୁଣି ରଖ, ଏଥର ଯଦି କିଛି ବି ଭୁଲ ହୁଏ ମୋଠୁ ଖରାପ ଆଉ କେହି ହେବେନି। ଏମିତି କେମିତି ହେଲେ ମୁଁ ତ କିଛି ବୁଝିପାରୁନି। ମୁଁ ନିଜେ ମେହେନ୍ଦି ନେଇ ଘରୁ ଆସିଥିଲି, ଆମେ ରାସ୍ତାରେ କୋଉଠି ଅଟକିନୁ କି ଆମ ସାଙ୍ଗରେ ଆଉ କେହି ବି ଆସିନାହାନ୍ତି, ମେହେନ୍ଦି ଜାଗାରେ ଗୋବର ଆସିଲା କେମିତି? ମୁଁ କିଛି ବୁଝିପାରୁନି। ଗୋବର, ବାବାରେ, ବାପା ମୋ ଜୀବନ ନେଇଯିବେ, ସେ ଯଦି ଜାଣିବେ ଯେ ମେହେନ୍ଦି ଜାଗାରେ ଗୋବର। ତମେ ଟିକେ ଭଲରେ ଦେଖିଲ, ଏଇଟା ଗୋବର ତ? ଆପଣ ନିଜେ ନେଇ ନାକ ପାଖରେ ଶୁଣୁନାହାନ୍ତି, ହଟ ହଟ ମୋ ପାଖରୁ ହଟ, ଠିକ ଗନ୍ଧ। ଏଇଟା ସପ୍ତାହ ଖଣ୍ଡେ ସାବୁନରେ ଘଷି ଘଷି ଗାଧେଇବାକୁ ପଡ଼ିବ। ବାପା, ମାରେ, ତୁ ଜମା କିଛି ଚିନ୍ତା କରନି, ଦେଖିବୁ କିଛି ଅସୁବିଧା ହବନି କି କିଛି ଭୁଲ ବି ହବନି। ମା, ଏକଥା ଆମେ ଜମା ବୁଝିପାରୁନୁ, ତମେ ଘରୁ ମେହେନ୍ଦି ନେଇ ଆସିଥିଲ, କିନ୍ତୁ ଏଠି ପହଞ୍ଚିଲା ପରେ
ଆପଣ ମୋତେ ବିଶ୍ୱାସ କରନ୍ତୁ, ମୁଁ ନିଜେ ବୁଝିପାରୁନି ଯେ ଏସବୁ କେମିତି ହେଲା। ଆମେ ନିଜେ ମେହେନ୍ଦି ନେଇ ଘରୁ ଆସିଲୁ ଆଉ ଦେଖନ୍ତୁ ଏସବୁ ହେବାରୁ ଆମ ପରିବାର ମାନ ସମ୍ମାନ ସବୁ କ୍ଷୁଣ୍ଣ ହେଉଛି। ଏବେ ମୁଁ ଗୋଟିଏ କଥା ଖାଲି ଚିନ୍ତା କରୁଛି, ବିଧି ଅନୁସାରେ ଶାଶୁଘରୁ ଆସିଥିବା ମେହେନ୍ଦି ଝିଅ ହାତରେ ହିଁ ଲାଗେ। ଏବେ ମୁଁ ସେଇ ଗୋଟିଏ କଥା ଖାଲି ଚିନ୍ତା କରୁଛି। ଦେଖନ୍ତୁ ପୁରୋହିତ, ଏଇଟା ହେଲା ଆପଣଙ୍କ ଘର କଥା, ମୋର ମୁଣ୍ଡ ପୁରିବା କିଛି ଆବଶ୍ୟକ ନାହିଁ। କିନ୍ତୁ ମୁଁ ଭାବୁଛି ଜମିଦାର ଆପଣଙ୍କ ସାଙ୍ଗରେ ଥଟ୍ଟା କରିଛନ୍ତି। ମୋତେ କାହିଁ ଲାଗୁଛି ସିଏ ବୋଧେ ଆପଣଙ୍କ ଝିଅ ରାଧିକାକୁ ବୋହୂ କରିବାକୁ ରାଜି ନାହାନ୍ତି। ତମେ ଆମ ଉପରେ ଅଭିଯୋଗ ଆଣୁଛ? ମୁଁ କହିଲି ପରା ଏସବୁ ଆମେ ଜାଣିଶୁଣି କରିନୁ। ମା, ମୁଁ ଟିକେ ଜମିଦାର ବାବୁଙ୍କ ସାଙ୍ଗରେ କଥା ହେବି। ମୋର ଦୃଢ଼ ବିଶ୍ୱାସ ତୁମ ଘରୁ ରାଧିକା ପାଇଁ ମେହେନ୍ଦି ଆସିଥିଲା, କିନ୍ତୁ ଏଠି ଯାହା ସବୁ କିଛି ହେଇଗଲା ମୋତେ ଟିକେ ଜମିଦାର ବାବୁଙ୍କ ସାଙ୍ଗରେ କଥା ହେବାକୁ ପଡ଼ିବ। ଭଗବାନ, ଇଏ ତ କ'ଣ ବାପାଙ୍କ ସାଙ୍ଗରେ କଥା ହେବାକୁ ବାହାରିଲିଣି, ମୁଁ ତ ୟାଙ୍କୁ ଅଟକେଇ ବି ପାରିବିନି। ବାବାରେ, ମୁଁ ଏବେ କରିବି କ'ଣ?